ଚଲ ବଡ ତଳୁ ଆମ ବଡ ମା ଜାଗାରେ ମ୍ୟାଡାମ ଚୁପ ରହନ୍ତୁ ପଇସା ଇଏ କିଏ ପଚାରିଲେ ଆମର ସାର୍ଟିଫିକେଟ ନେଲେ ଆଜି ଦେଖନ୍ତୁ ଏମାନେ ଆସି ପହଞ୍ଚିଲେ ଆମେ ସେମାନେ ଆସି ପହଞ୍ଚିଲେ ବ୍ୟାଙ୍କ ବାଲା ଆଉ ପୋଲିସ ଆମର କିଛି ଅସୁବିଧା ଆମେ ସେମାନେ କହିଲେ ଆମକୁ ଏବେ ଘର ଖାଲି କରିବାକୁ ଆମେ କହିଲୁ ଠିକ୍ ଅଛି କିନ୍ତୁ କଥା ହେଉଛି ଯେ ଆମକୁ ସେମାନେ ସବୁ ଜିନିଷ ଆମର ନେଇକରି ବାହାର କଣ ପାଇଁ କଣ ହେଇଛି ଘଟଣା ଏ ଘର ମୋ ନାମ ଜୁଏ ଜୁଏ ବ୍ୟାଙ୍କରୁ ଲୋନ୍ ନେଇଥିଲେ ଜୁଏ ସାଙ୍ଗରେ ଯାହା କଥା ହେବା ଆମେ ତ ଏଜ୍ ଏ କିରାଏଦାର ଏଜ୍ ଏ ଭଡ଼ାଟିଆ ଆମେ ଏଇଠି ଅଛୁ ଦୁଇଟା ଘରେ ବାକି ତାଙ୍କର ସେମିତି ଖାଲି ପଡ଼ିଛି ତ ସେଟା ତ ଜ୍ୟାକ୍ ନେଇଛନ୍ତି ଜ୍ୟାକ୍ ବୁଝିବ ତାଙ୍କୁ ସେ କହିବେ ଆମେ ତ ଭଡ଼ାଟିଆ ଆମକୁ କାହିଁକି ଏତେ ହଇରାଣ କରିବେ ଆପଣ ବୁଝିଦେବେ ଯେ ମୁଁ 61 ମାଇ ହଜବେଣ୍ଡ ଇଜ୍ 71 ସିନିୟର ସିଟିଜେନ୍ ଆମେ ରିକ୍ୱେଷ୍ଟ କରିଲୁ ସେମାନଙ୍କୁ ବାସ୍ ଖାଲି ଆମେ ଟାଇମ୍ ଦିଅନ୍ତୁ ଆମେ ଜିନିଷପତ୍ର ଆରାମସେ ସିଫ୍ଟ କରିବୁ ଆପଣଙ୍କୁ ନୋଟିସ୍ ମିଳିଥିଲେ କି ମୁଁ କିଛି ନୋଟିସ୍ ଜାଣିଛି ମୁଁ କିଛି ନୋଟିସ୍ ଯାଏ ଜାଣିଛି କ'ଣ କହୁନାହାନ୍ତି ମୁଁ ଜାଣିଛି ଆପଣଙ୍କର ସେ ମ୍ୟାଡ଼ାମ୍ କିନ୍ତୁ ଆମେ କହିଲୁ ବି ଠିକ୍ ଅଛି ଯିବା ହେଲା ଆପଣ ମୋତେ ଟିକେ ଟାଇମ୍ ଦିଅ ମୁଁ ସେତିକି ଟାଇମ୍ ଦିଅନ୍ତୁ ଆମେ ଆମର ଜିନିଷ ନେଇକି ଆମେ ସିଫ୍ଟ କରିବୁ ଖାଲି ୟା ତ ଆପଣ ଜିନିଷ ରହିବାକୁ ଦିଅନ୍ତୁ ଆପଣ ଚାବି ବନ୍ଦ କରି ଯାଆନ୍ତୁ ଆମେ ଘର ଠିକ୍ କରିକିରି ଆମେ ସେ ଜିନିଷ ନେଇ ବଟ୍ ସେମାନେ କିଛି ଶୁଣି ଆପଣ ଭାବନ୍ତୁ ସକାଳୁ ଆମେ ପାଗଲ ହେଇଗଲି ଜିନିଷ 42 ଇୟର୍ସର ଆମର ଫ୍ୟାମିଲି ଲାଇଫ୍ କେମିତି ଆମେ କରିବୁ ଏତିକି ଟାଇମ୍ ତ ମିଳିବା କଥା ମାନେ ମନୁଷ୍ୟ ମୁଁ କହିଲି ମନୁଷ୍ୟ ଖାତିରେ ଆପଣ ଖାଲି ଆମକୁ କିଛି ଶୁଣିଲେ ଚଢ଼ୁ ହେଲେ ମୁଁ ଏସିପିଙ୍କୁ ଡାକିବି ଆଉ ଡାକିଦିଅ ମିଡ଼ିଆ ବାଲା